ହାଏ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ଆପଣମାନେ ଦେଖିପାରୁଥିବେ ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ ବର୍ଷା କେମିତି ଭାବରେ ଅତି ଜୋରରେ ଆସିଲାଣି। ଦେଖନ୍ତୁ ଆକାଶର ରଙ୍ଗକୁ ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ କେରକ ବର୍ଷା ପାଗରେ ବର୍ଷା ହେଉଛି। କି ବର୍ଷାରେ ବାବା, ପୁରା ବନ୍ୟା ହେଇଯିବ। ଆମ୍ବ ଗଛରେ ଆମ୍ବ ଉଳିଛି ଆପଣମାନେ ଦେଖିପାରୁଥିବେ। କି ବର୍ଷା ବାବାରେ ବାବା, ଏମିତି ବର୍ଷା ମୋ ଲାଇଫରେ ପ୍ରଥମ ଥର ଦେଖୁଛି ଏଠିକାର। ବର୍ତ୍ତମାନ ଇଏ ସବୁ କେରଳର ପରିସ୍ଥିତି। କେରଳରେ ଦେଖିପାରୁଥିବେ ଆପଣମାନେ କେରକମ ବର୍ଷାର ଅନୁଭୂତି ଆପଣମାନେ ଦେଖିପାରୁଥିବେ କେରଳରେ। କେରଳ କେରଳ ଇଏ ହେଲେ କେରଳର କମ୍ପାନୀ। ଆମେ କମ୍ପାନୀରେ କାମ କରୁଛୁ। ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ବାଲୁକୁନିରେ ବସିକି ମୁଁ ଫଟୋ ଭିଡ଼ିଓ ବନଉଛି। ଆପଣମାନେ ଦେଖିପାରୁଥିବେ।